କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଜାତୀୟ ଫେଡେରେସନ୍ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରଭୃତି ସଂଗଠନଙ୍କର ସର୍ବଭାରତୀୟ ଧର୍ମଘଟ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କର ବିରୋଧରେ ବାଲେଶ୍ୱରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକ କୃଷକମାନେ ଷ୍ଟେସନ ନିକଟରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୃଷକ ନେତା ସୀତାଂଶୁ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, କେନ୍ଦ୍ରୀୟ ଶ୍ରମିକ ସଂଗଠନର ଭାଗବତ ପ୍ରତିଆରୀ ନିର୍ମଳ ନାୟକ, ଜୟନ୍ତ ଦାସ, ଉମାକାନ୍ତ ଦାସ, ଈଶାଣୀ ଷଡ଼ଙ୍ଗୀ, ବାମପନ୍ଥୀ ଦଳର ଶିଶିର ହୁଇ, ଯତୀନ ପାତ୍ର, ତୃଣମୂଳ କଂଗ୍ରେସର ନନ୍ଦନ ପାଲ, ଏଆଇଟିୟୁସିର ନେତା ରବୀନ୍ଦ୍ର ବେହେରା, ପ୍ରଜ୍ଞା ପାରମିତା ବିଶ୍ୱାଳ, ବେଣୁଧର ବାରିକ, ବିଧାନଚନ୍ଦ୍ର ରାୟ, ସୁରଜିତ ପଥଳ, ଶେଖ ରହମତି ପ୍ରମୁଖ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କର ଶ୍ରମିକ କୃଷକ ବିରୋଧୀ ନୀତିକୁ ଦୃଢ଼ ସମାଲୋଚନା କରିଥିଲେ। ଜନସାଧାରଣଙ୍କୁ ମୌଳିକ ସମସ୍ୟାଠାରୁ ଦୂରେଇ ଦେବା ନେଇ ଉଦ୍ଦେଶ୍ୟରେ ଧର୍ମ ଓ ଜାତି ଆଧାରରେ ବିଭାଜିତ ସହ ଧର୍ମନିରପେକ୍ଷତାକୁ କେନ୍ଦ୍ର ସରକାର ହତ୍ୟା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ମିଳିତ ମଞ୍ଚ ତଥା ଟିୟୁସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ଉପସ୍ଥିତ ରହି ଦେଶର ସାମ୍ବିଧାନିକ ଓ ଧର୍ମନିରପେକ୍ଷତା ନୀତିର ସୁରକ୍ଷା ପାଇଁ ଶ୍ରମିକ କୃଷକ ଅଧିକ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ଯେଉଁଭଳି ବିଗତ 2 ବର୍ଷ ତଳେ କୃଷକମାନଙ୍କୁ ଦମନ କରିବାକୁ ଚେଷ୍ଟା କରିଥିଲେ, କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ କୃଷକମାନଙ୍କର ଯେଉଁ ଦାବି ଥିଲା, ଅନ୍ନଦାତାମାନଙ୍କର ଯେଉଁ ଦାବି ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲ ଲାଗିଥିଲେ, 700 କୃଷକ ମୃତ୍ୟୁବରଣ କରିଥିଲେ, ତାଙ୍କର ସଭା ଉପରେ ନରେନ୍ଦ୍ର ମୋଦି ଭୁଲ ମାଗିଥିଲେ ଏବଂ MSP ଲାଗୁ କରିବେ କହିଥିଲେ, ବିଭିନ୍ନ ଦାବି ତାଙ୍କର ଗ୍ରହଣ କରିଥିଲେ, କିନ୍ତୁ ତାକୁ ପୂରଣ ନ କରିବାରୁ ପୁନଶ୍ଚ କୃଷକମାନେ ଅନ୍ନଦାତାମାନେ ଆଜି ଆନ୍ଦୋଳନ କରିଛନ୍ତି। ଯେଉଁଭଳି ଭାବରେ ହରିୟାଣା ଓ ପଞ୍ଜାବ ବୋର୍ଡରରେ 27 ବିଦେଶୀ ଶତ୍ରୁ ହିସାବରେ ଯେଉଁଭଳି ଭାବରେ ଗ୍ରହଣ କରାଯାଏ, ପୁଲିସର ଅତ୍ୟାଚାର ଜୁଲୁମ ଚାଲିଛି, ତା ବିରୁଦ୍ଧରେ ଆଜି ସମସ୍ତ ଭାରତବର୍ଷରେ ସମଭାବାପନ୍ନ ଦଳ ଏବଂ କୃଷକ ସମାଜ, କୃଷକ ସଂଗଠନ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆଜି ଅନୁଷ୍ଠିତ ହୋଇଛି, କଂଗ୍ରେସ ଭାବରେ ସମର୍ଥନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଆମେ ଏଇଟା ଡାକରା ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏବଂ ସ୍ୱାଧୀନ ଫେଡେରେସନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା। ଆମର ବାଲେଶ୍ୱରରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଗୋଟେ ମିଳିତ ମଞ୍ଚ ଅଛି, ପ୍ଲସ୍ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ମଧ୍ୟ ଅଛି, ଏବଂ ଆମେ ଯେଉଁମାନେ ରାଜନୈତିକ ଦଳ ଏହାକୁ ସମର୍ଥନ ଏଇଥିପାଇଁ ଜଣାଇଥିଲୁ, ତାଙ୍କର ଯେଉଁ 21 ଦଫା ଦାବି ସେମାନେ କରିଛନ୍ତି ସେ ଦାବି ଗୁଡ଼ିକ ହେଉଛି ଯଥାର୍ଥ ଏବଂ ଆଜିର ସମୟକୁ ନେଇକି ସେ ଦାବି ଗୁଡ଼ିକ ସେ କରିଛନ୍ତି, ଏବଂ ସେଥିରେ ମୁଖ୍ୟତଃ ଦରଦାମ ବୃଦ୍ଧି, GST ସରଳୀକରଣ କରିବା ଏବଂ ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ୁଛି ତା ଉପରେ ଯେଉଁ ଟିକସ ନିଆଯାଉଛି, ରେଭିନ୍ୟୁ ନିଆଯାଉଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନେଉଛନ୍ତି ତାକୁ କମ୍ କରିବା, ଏବଂ ଚାକିରି କ୍ଷେତ୍ରରେ ଯେଉଁ ପେନ୍ସନ୍ ମିଳୁଛି, ଯେଉଁ ପୁରୁଣା ବ୍ୟବସ୍ଥା ଥିଲା ତାକୁ ଲାଗୁ କରିବା, ନୂଆ ବ୍ୟବସ୍ଥାକୁ ବାତିଲ କରିବା, ଏବଂ ଠିକା ଶ୍ରମିକ ପ୍ରଥାକୁ ଉଠେଇକି ସମସ୍ତଙ୍କୁ ରେଗୁଲାରାଇଜ କରିବା, ଏବଂ ଯେଉଁମାନେ ଦରମା ପାଉଛନ୍ତି, ବହୁତ କମ୍ ଦରମା ପାଉଛନ୍ତି, 8,000-10,000 ଦରମା ପାଉଛନ୍ତି, ସେମାନଙ୍କୁ ମିନିମମ୍ ଦରମାଟା 26,000 କରିବା, ଏବଂ ତା ସହିତ କୃଷକ ସଂଗଠନ ମାନଙ୍କର ଯେଉଁ ଦାବି ଗୁଡ଼ିକ ଦୀର୍ଘ ଦିନ ଧରିକି ଗଲା 2 ବର୍ଷ ତଳେ ଯେଉଁ ଆନ୍ଦୋଳନ ହେଇଥିଲା ସେଥିରେ ସରକାର ମାନିଥିଲେ, ତାକୁ ଯେଉଁ ଅମାନ୍ୟ କରୁଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ବନ୍ଦର ଡାକରା ଦେଇଛୁ। ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରେଇ, ରେମୁଣା, ନୀଳଗିରି, ଖଇରା, ଔପଦା, ସ୍ୱର ପ୍ରଭୃତି ଜାଗାରେ ଯେଗୁଡ଼ିକ ଗ୍ରାମାଞ୍ଚଳ ଅଞ୍ଚଳରେ ରହିଛି ବ୍ଲକ ଗୁଡ଼ିକ ସେଗୁଡ଼ିକ ଟୋଟାଲି ବନ୍ଦ ହେଇଛି, ଏବଂ ବାଲେଶ୍ୱରରେ ଆମେ ସମସ୍ତ କଳକାରଖାନା ବନ୍ଦ କରିକି ଆମର ଶ୍ରମିକ ଭାଇମାନେ ସେମାନେ ଏକାଠି ହେଇକି ଏଠି ବିକ୍ଷୋଭ କରୁଛୁ ଏବଂ ପ୍ରତିବାଦ ସଭା କରୁଛୁ।